ଜୟ ଶ୍ରୀକୃଷ୍ଣ। ଆଧ୍ୟାତ୍ମିକ ବାର୍ତ୍ତାଳାପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ବିଷ୍ଣୁ ଏବଂ ମହାଲକ୍ଷ୍ମୀଙ୍କ ମଧ୍ୟରେ ଗୋଟିଏ କୌତୁକ କାହାଣୀ ଶୁଣିବା। ବିଷ୍ଣୁ ମହାଲକ୍ଷ୍ମୀ ତିନି ଏକାନ୍ତରେ ବସି କଥୋପକଥନ ଚାଲିଛି। ବିଷ୍ଣୁ କହିଲେ ଯେ ଜଗତର ପ୍ରାଣୀ ତାଙ୍କର ନିଜର କୃତକର୍ମ ପୂର୍ବ ଭାଗ୍ୟ ଅନୁସାରେ, ଏ ଜନ୍ମର ଭାଗ୍ୟ ଅନୁସାରେ ତାଙ୍କେ ସେ କର୍ମ ଭୋଗ କରୁଛନ୍ତି। ମହାଲକ୍ଷ୍ମୀ କହିଲେ, ତାହେଲେ ମୁଁ ତ ପଡ଼ିଦାତ୍ରୀ, ମୁଁ ଚାହିଁଲେ ସମସ୍ତଙ୍କୁ ପଡ଼ି ଦେଉଛି। ମୁଁ ଯଦି କାହାକୁ ଦେବି ନାହିଁ, ପଡ଼ି ଦେବି ନାହିଁ, ସେ କ'ଣ ତାର ଭାଗ୍ୟରେ ଥିଲେ ସେ ପାଇଯିବ? ବିଷ୍ଣୁ କହିଲେ, ନିଶ୍ଚିତ ଭାବରେ ପାଇବ। ବିଷ୍ଣୁ ଚିନ୍ତା କଲେ ଯେ ମହାଲକ୍ଷ୍ମୀଙ୍କର ଟିକେ ମାତ୍ର ଅହଙ୍କାର ହେଇଗଲା ଯେ ମୁଁ ଜଗତକୁ ପଡ଼ିଦାନ କରୁଛି, ମୁଁ ଖାଦ୍ୟ ଦେଲେ ହିଁ ପ୍ରତ୍ୟେକ ପ୍ରାଣୀ ଭୁଞ୍ଜୁଛନ୍ତି। କିନ୍ତୁ ଯେତେବେଳେ ଏଇଟା ଜାଣିଲେ ବିଷ୍ଣୁ ଯେ ମହାଲକ୍ଷ୍ମୀର କିଞ୍ଚିତ ମାତ୍ର ଟିକେ ଅହଙ୍କାର ହେଲା ଯେ ମୁଁ ସମଗ୍ର ଜଗତର ପଡ଼ିଦାତ୍ରୀ, ସେଥିପାଇଁ ଏ ପରୀକ୍ଷା କରିବା ପାଇଁ ବୋଲିକି ସେ ମହାଲକ୍ଷ୍ମୀଙ୍କ ସହିତ କହିଲେ ଯେ ପ୍ରତ୍ୟେକ ଜୀବଙ୍କର ତାଙ୍କର ନିଜର କୃତକର୍ମ ଅନୁସାରେ ସେ ଭୋଗ କରନ୍ତି। ତୁମେ ଯେଉଁ କହୁଛ ମୁଁ ପଡ଼ି ଦେଉଛୁ, ପଡ଼ି ଦେଉଛୁ, ତା ଠିକ୍ ନୁହେଁ। ତାଙ୍କ ଭାଗ୍ୟରେ ଯଦି ଅଛି ସେ ନିଶ୍ଚିତ ଭାବରେ ଖାଇବାକୁ ପାଇବେ, ଏଥିରେ କେହି ହେଲେ ତାଙ୍କୁ ବଞ୍ଚିତ କରିପାରିବ ନାହିଁ। ମହାଲକ୍ଷ୍ମୀ କହିଲେ, ନା, ସେ କଥା ହେଇପାରିବନି। ମୁଁ ଜଗତର ପଡ଼ିଯାତ୍ରୀ, ସେଥିପାଇଁ ମୋ ନାଁ ପରା ମହାଲକ୍ଷ୍ମୀ। ବିଷ୍ଣୁ କହିଲେ, ସେ କଥା ତ କେବେ ବି ଠିକ୍ ନୁହେଁ। ତୁମେ ଚାହଁ କିମ୍ବା ନ ଚାହଁ, ତୁମେ ଦିଅ କିମ୍ବା ନ ଦିଅ, ତାର ଭାଗ୍ୟରେ ଯଦି ଖାଇବାକୁ ଅଛି ସେ ନିଶ୍ଚିତ ଭାବରେ ଖାଇପାରିବ। ଠିକ୍ ଅଛି, ପରୀକ୍ଷା କରିବା। ମହାଲକ୍ଷ୍ମୀ, ଠିକ୍ ଅଛି, ପରୀକ୍ଷା କରିବା। ହଁ, କରିବା। ବିଷ୍ଣୁ କହିଲେ, ହଁ, କରିବା। ନାଇଁ, ଗୋଟେ ଛୋଟ ପିମ୍ପୁଡ଼ିକି ନେଇକି ଆମେ ପରୀକ୍ଷା କରିବା। ଗୋଟେ ଛୋଟ ପିମ୍ପୁଡ଼ିଟାକୁ ଗୋଟେ ଫରୁଆ ଭିତରେ ରଖିକି ଆମେ 7 ଦିନ ପରେ ବାହାର କରିବା, ଦେଖିବା ତାକୁ କେମିତି ଖାଦ୍ୟ ମିଳୁଥିବ। ମୁଁ ତାକୁ ଦେବି ନାହିଁ ଖାଦ୍ୟ। ମହାଲକ୍ଷ୍ମୀ କହିଲେ, ମୁଁ ତାକୁ ଖାଦ୍ୟ ଦେବି ନାହିଁ, ଦେଖିବା ସେ କେମିତି ବଞ୍ଚିବ। ବିଷ୍ଣୁ କହିଲେ, ଠିକ୍ ଅଛି, ତମର ଯଦି ଇଚ୍ଛା ହେଉଛି ତାହେଲେ ପରୀକ୍ଷା କର। ବିଷ୍ଣୁ ନା ନାରାୟଣ ଆଉ ମହାଲକ୍ଷ୍ମୀ କ'ଣ କଲେ ଯେ ଗୋଟେ ଛୋଟ ପିମ୍ପୁଡ଼ିଟାକୁ ଆଣି ଗୋଟେ କାଠ ଫରୁଆ ଭିତରେ ପିମ୍ପୁଡ଼ିଟାକୁ ରଖିଦେଲେ। ଫରୁଆଟିକୁ ବନ୍ଦ କରିଦେଲେ, ପୁରାପୁରି ଭଲ ଭାବରେ ବନ୍ଦ କରିଦେଲେ। ମହାଲକ୍ଷ୍ମୀଙ୍କର ସେତିକିରେ ବି ସନ୍ତୋଷ ହେଲା ନାହିଁ। ସେ କ'ଣ କଲେ, ଗୁଡ଼ାଏ ପାଟ କନା ଆଣି ସେ ଫରୁଆଟିକୁ ଚାରିଆଡ଼ୁ ବାନ୍ଧିଦେଲେ। ପୁରାପୁରି ସେ ଫରୁଆଟିକୁ ସମ୍ପୂର୍ଣ୍ଣ ଭାବେ ଚାରିଆଡ଼ୁ ଘୋଡ଼େଇକି ବାନ୍ଧିଦେଲେ ବିଷ୍ଣୁଙ୍କ ଆଗରେ। ତାପରେ କହିଲେ, ଆକୁ 7 ଦିନ ପରେ ଖୋଲିବା, ଦେଖିବା ଇଏ କେମିତି ବଞ୍ଚିଥିବ। ବିଷ୍ଣୁ କହିଲେ, ତାର ଭାଗ୍ୟରେ ଯଦି ଅଛି ତାହେଲେ ସେ ନିଶ୍ଚିତ ଭାବରେ ବଞ୍ଚିଥିବ। ଠିକ୍ ଅଛି, ସେଇଟାକୁ ରଖିଦେଲେ। ପ୍ରତ୍ୟେକ ଦିନ ଦୁଇ ଜଣ ଯାକ ଦେଖୁଛନ୍ତି, ସେମିତି ଅଛି। ଯେତେବେଳେ 7 ଦିନ ପୁରିଲା, ଦୁଇ ଜଣ ଯାକ ପୁଣି ବସିଲେ। ସେଇ ପାଟ କନା ଗୋଡ଼ା ହେଇଥିବା ଫରୁଆଟାକୁ ଧରିକି ଆସିଲେ। ପାଟ କନା ଯାକ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବାହାର କଲେ। ଫରୁଆଟାର ଯେଉଁ ଠିପି ଥିଲା, ତାକୁ ଠିକ୍ ଭାବରେ ବନ୍ଦ ଥିଲା ଦେଖିଲେ, ତାକୁ ଖୋଲିଲେ। ଖୋଲିଲେ, ଦେଖିଲେ ଯେ ସେ ପିମ୍ପୁଡ଼ିଟି ସେ ଫରୁଆ ଚାରିପଟେ ଖୁବ୍ ଆରାମରେ ଆନନ୍ଦରେ ବୁଲୁଛି। ସେ ଭିତରେ ଗୋଟେ ଚାଉଳ ଅଛି। ସେ ଚାଉଳର 10 ଭାଗରୁ ଭାଗେ ମଧ୍ୟ ସେ ଖାଇନାହିଁ, ଅଳ୍ପ ଅଳ୍ପ ଖାଇଛି ସେତିକି ଦିନରେ। ଆରାମରେ ଅତି ଆନନ୍ଦର ସହିତ ସେ ଚାରିପଟ ସେ ବୁଲୁଛି। ମହାଲକ୍ଷ୍ମୀ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ ସେ ଭିତରକୁ ଚାଉଳ ଗଲା କେମିତି। ସେ ବିଷ୍ଣୁଙ୍କୁ କହିଲେ, ଏଇଟା ତୁମର ଚତୁର କାମ, ତୁମେ ନିଶ୍ଚିତ କିଛି ଗୋଟେ କାମ କରିଛ, ନହେଲେ ଏ କଥା ହେଇପାରିବନି। ମୁଁ ତ ତାକୁ ଦେଇନାହିଁ, ମୁଁ ତ ସେ ପିମ୍ପୁଡ଼ି ଖାଦ୍ୟ ଦେଇନାହିଁ। ଆମ ଦୁଇ ଜଣଙ୍କ ଗୋଚରରେ ତାକୁ ବନ୍ଦ କରାହେଇଥିଲା, ସେ ଭିତରକୁ ଚାଉଳ ଗଲା କେମିତି? ତା ଭାଗ୍ୟରେ ଆସିଲା କେମିତି? ବିଷ୍ଣୁ କହିଲେ, ତୁମେ ତୁମର ଯେଉଁ ଟିକେ ଅହଙ୍କାର ରହିଛି, ସେଥିପାଇଁ ତୁମେ ଜାଣିପାରୁନ। ମୁଁ କିନ୍ତୁ ସବୁ କଥା ଦେଖିପାରୁଛି ଆଉ ଜାଣିପାରୁଛି। ନା, କ'ଣ ହେଲା କୁହ। ନା, ସେ ମହାଲକ୍ଷ୍ମୀକି ବୁଝେଇଲେ ଏ ବିଷ୍ଣୁ ଯେ ତୁମେ ସକାଳୁ ଉଠିଲା ପରେ, ସ୍ନାନ ସାରିଲା ପରେ କ'ଣ କର? ନା, ତୁଳସୀ, ଯେଉଁଟାକି ନାରାୟଣଙ୍କ ସଙ୍ଗେ ସମାନ ତୁଳସୀ, ତୁଳସୀ ଚଉରା ମୂଳେ ପାଣି ଦେଇ ସେଠାର ଯେଉଁ ମାଟି, ଚାଉଳ ପଡ଼ିଥିବା ମାଟି, ସେଇଟା ଟିକେ ମୁଣ୍ଡରେ ଲଗାଅ, ଠିକ୍ ନା ନାହିଁ? ମହାଲକ୍ଷ୍ମୀ, ହଁ, ସତ କଥା। ପ୍ରତ୍ୟେକ ଦିନ ମୁଁ ତୁଳସୀ ଚଉରା ମୂଳେ ପାଣି ଦିଏ। ସେଠାର ଯେଉଁ ପଡ଼ିଥିବ, ବନ୍ଦାପନା ହେଇ ଚାଉଳ ପଡ଼ିଥିବ, ସେଇଟା ଟିକେ ମୁଁ ମୁଣ୍ଡରେ ଲଗାଏ। ନା, ସେଇଦିନ ମଧ୍ୟ ସେମିତି ଲଗେଇଥିଲ? ହଁ, ଲଗେଇଥିଲି। ତମ ମୁଣ୍ଡରେ ଯେଉଁ ଚାଉଳଟା ଲାଗିଥିଲା, ତମେ ଜାଣିପାରୁନ ଅହଙ୍କାର ବଶତଃ। ଯେତେବେଳେ ତୁମେ ପିମ୍ପୁଡ଼ିଟିକୁ ଫରୁଆ ଭିତରେ ବନ୍ଦ କଲ, ସେତେବେଳେ ତମର ସେଇ ମଥାର ଚାଉଳଟି ସେଇ ଫରୁଆରେ ପଡ଼ିଯାଇଛି। ତୁମେ ଜାଣିନ, ତାକୁ ଭଲ ଭାବେ ବନ୍ଦ କରିଦେଲ, ପାଟକନାରେ ଗୁଡ଼େଇ ଦେଲ। ସେଇ ଚାଉଳର 10 ଭାଗରୁ ମଧ୍ୟ ସେ ଭାଗେ ଖାଇ ନାହିଁ। ଆରାମରେ ସେ ବୁଲୁଛି। 7 ଦିନ ପାଇଁ କ'ଣ, ଅନେକ ଦିନ ପର୍ଯ୍ୟନ୍ତ ତାର ଖାଇବା ଯୋଗାଡ଼ ହେଇଯାଇଛି। ତାର ଭାଗ୍ୟରେ ତାହା ଥିଲା ଆଉ ତା ତୁମେ ହିଁ ଦେଇଛ, କିନ୍ତୁ ତୁମ ଅଜ୍ଞାତ ସାରରେ। ମୁଁ କ'ଣ କହୁଥିଲି ଯେ ତୁମେ ଦେଉଛ ବୋଲି ଭାବୁଛ, ଯୋ ତା ଭାଗ୍ୟର ଯଦି ଅଛି, ତା ଅଜ୍ଞାତରେ ବି ତୁମେ ଦେଇପାରୁଛ। ମହାଲକ୍ଷ୍ମୀ ଶ୍ରୀ ବିଷ୍ଣୁଙ୍କ କଥାକୁ ମାନିଗଲେ ଯେ ପ୍ରକୃତରେ ଭାଗ୍ୟରେ ଯଦି ଅଛି, ତାହେଲେ ନିଶ୍ଚିତ ଭାବରେ ମିଳିବ। ଭଗବାନ କେଉଁଠି ନା କେଉଁଠି ତାର ଯୋଗାଡ଼ ବନ୍ଦୋବସ୍ତ କରିଦିଅନ୍ତି, ଏଇ କଥାରୁ ଜଣାପଡ଼ିଲା। କଥାଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି। ନମସ୍କାର।